ହ୍ୟାଲୋ ଷ୍ଟୁଡେଣ୍ଟସ୍ ଏବଂ ଭାଇ ଭଉଣୀ ଓ ବନ୍ଧୁଗଣମାନେ, ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଅଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ସିଟି ବା ଡିଏଲ୍ଇଡ଼ିର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ, କେତେ ଜଣ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିଛନ୍ତି, କେଉଁ ଇନଷ୍ଟିଚ୍ୟୁଟ୍ରେ କେତେ ଭ୍ୟାକେନ୍ସି ଅଛି ଏବଂ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ, ସେହି ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଆମେ ଗୋଟି ଗୋଟିକୁ ଏକ୍ସପ୍ଲେନ୍ କରିବା। ପ୍ରଥମେ ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଫାଷ୍ଟ ସିଲେକ୍ସନ୍ ଷ୍ଟୁଡେଣ୍ଟସ୍ମାନଙ୍କର ତ ଅଲରେଡ଼ି ଆଡ଼ମିସନ୍ ପ୍ରୋସେସ୍ଟି ସରିଯାଇଛି। ଏହା କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଥିଲା ନା 28ରୁ 30 ପର୍ଯ୍ୟନ୍ତ ଥିଲା। ଏହା ବର୍ତ୍ତମାନ ସମାପ୍ତ ଘଟିଯାଇଛି। ଦେନ୍ ଏବେ ଖାଲି ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ? ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ଖୁବ୍ ଶୀଘ୍ର ଆସିବ, କାରଣ ଏତେ ସବୁ ବିଳମ୍ବ ହେଲାଣି। ଆପଣମାନଙ୍କର ନଭେମ୍ବର ଫାଷ୍ଟ ସପ୍ତାହରେ ହିଁ ସେକେଣ୍ଡ ମେରିଟ୍ ଲିଷ୍ଟ ପବ୍ଲିଶ ହେବାର ଚାନ୍ସେସ୍ ଅଛି। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଦେନ୍ ଆମେ କେତେଜଣ ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିଛନ୍ତି, ଚାଲନ୍ତୁ ଆମେ ଦେଖିବା। ଆପଣମାନଙ୍କର ଟୋଟାଲ୍ ଇନଷ୍ଟିଚ୍ୟୁଟ୍ କେତେଟା ନା 68ଟା। ଟୋଟାଲ୍ ଇନଟେକ୍ କାପାସିଟି କେତେ ନା 6550। ମାନେ ଆପଣମାନଙ୍କର କେତୋଟି ଇନଷ୍ଟିଚ୍ୟୁଟ୍ରେ ସିଟ୍ ଅଛି ନା 6550। Total number of applicant applied, ମାନେ କେତେ ଜଣ ଆପ୍ଲିକାଣ୍ଟ ଆପ୍ଲାଏଡ଼୍ କରିଥିଲେ ନା 59,087। ଏବଂ ଗାର୍ଲସ କେତେ ଜଣ ଆପ୍ଲାଏଡ଼୍ କରିଥିଲେ ନା 16,357। ଏବଂ ବଏଜ୍ କେତେ ଜଣ ଆପ୍ଲାଏଡ଼୍ କରିଥିଲେ ନା 42,730। ବର୍ତ୍ତମାନ ବା ଫାଷ୍ଟ ସିଲେକ୍ସନ୍ରେ କେତେ ଜଣ ଗାର୍ଲସ ମାନେ ଆଡ଼ମିସନ୍ କରିଛନ୍ତି ନା 3000। ଏବଂ ବଏଜ୍ ମାନେ କେତେ ଜଣ ଆଡ଼ମିସନ୍ କରିଛନ୍ତି ନା 16। ବର୍ତ୍ତମାନ ବା ଫାଷ୍ଟ ସିଲେକ୍ସନ୍ରେ ଗାର୍ଲସ ଏବଂ ବଏଜ୍ ଟୋଟାଲ୍ କେତେ ଜଣ ଆଡ଼ମିସନ୍ କରିଛନ୍ତି ନା 4700। ଦେନ୍ ଆପଣମାନଙ୍କର କେତୋଟି ସିଟ୍ ଆଉ ଭ୍ୟାକେନ୍ସି ରହିଲା ନା ମାନେ ଏତେ ଗୁଡ଼ାଏ ସିଟ୍ ଆପଣମାନଙ୍କ ପାଇଁ ରହିଲା। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ସେକେଣ୍ଡ ମେରିଟ୍ ଲିଷ୍ଟଟି ନିହାତି ଆସିବ। ଦେନ୍ ଆପଣମାନେ କେଉଁ ଇନଷ୍ଟିଚ୍ୟୁଟ୍ରେ କେତୋଟି ଭ୍ୟାକେନ୍ସି ଅଛି, ଆପଣମାନେ କେମିତି ଜାଣିବେ? ଚାଲନ୍ତୁ ଆମେ ଦେଖିବା। ଆପଣମାନେ ପ୍ରଥମେ ନିଜର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବେ। ଆପଣମାନେ ଯେକୌଣସି ଡିଷ୍ଟ୍ରିକ୍ଟକୁ ମଧ୍ୟ ଆପଣମାନେ ଚୁଜ୍ କରି ସିଲେକ୍ସନ୍ କରିପାରିବେ। ମୁଁ ଯେକୌଣସିଟି ଡିଷ୍ଟ୍ରିକ୍ଟକୁ ନେଇଯାଉଛି। ମୁଁ ତ କଟକକୁ ନେଇଯାଉଛି। ଦେନ୍ ଇନଷ୍ଟିଚ୍ୟୁଟ୍କୁ ସିଲେକ୍ଟ କରୁଛି। ଦେନ୍ ଆପଣମାନେ ଏହି ଇଣ୍ଡିଭିଜୁଆଲ୍ ଇନଷ୍ଟିଚ୍ୟୁଟ୍ ପ୍ରୋଫାଇଲ୍ ଉପରେ କ୍ଲିକ୍ କରିବେ। ଦେନ୍ ଆପଣମାନଙ୍କୁ ଏହିପରି ଇଣ୍ଟରଫେସ୍ଟି ଶୋ କରିବ। ଆପଣମାନେ ତଳକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆପଣମାନଙ୍କର ଟୋଟାଲ୍ କେତୋଟି ସିଟ୍ ନା 100ଟି। ଏବଂ ଆଡ଼ମିସନ୍ କେତେ ଜଣ କରିଛନ୍ତି ନା 73 ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିଛନ୍ତି। ଏବଂ ଭ୍ୟାକେନ୍ସି କେତୋଟି ଅଛି? ଆହୁରି 27ଟି ଆହୁରି ସିଟ୍ ଭ୍ୟାକେନ୍ସି ଅଛି। ଆପଣମାନେ ଏହିପରି ଯେକୌଣସି ଡିଷ୍ଟ୍ରିକ୍ଟର ଇନଷ୍ଟିଚ୍ୟୁଟ୍ରେ କେତୋଟି ସିଟ୍ ଭ୍ୟାକେନ୍ସି ରହିଲା ଏବଂ କେତୋଟି ସିଟ୍ ଫିଲ୍ଅପ୍ ହେଇଗଲା, ଏହିପରି ଆପଣମାନେ ଦେଖିପାରିବେ। ଦେନ୍ ଆପଣମାନଙ୍କର ସେକେଣ୍ଡ ସିଲେକ୍ସନ୍ରେ ଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ କେତେ ଯିବ, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ ଆର୍ଟ ଷ୍ଟ୍ରିମ୍କୁ ଦେଖିବା। You ଆର୍ର ଆପଣମାନେ 35ରୁ 36 ଧରି ନିଅନ୍ତୁ ଏବଂ ଏସ୍ସିର 29ରୁ 30 ଧରି ନିଅନ୍ତୁ ଏବଂ ଏସ୍ଟିର 23ରୁ 24 ଧରି ନିଅନ୍ତୁ। ଏସ୍ଇବିସିର ସେହିପରି 33ରୁ 34 ଧରି ନିଅନ୍ତୁ। ଦେନ୍ ଆମେ ସାଇନ୍ସ ଷ୍ଟ୍ରିମ୍କୁ ଦେଖିବା। ଆପଣମାନେ you ଆର୍ର କେତେ ଧରି ନିଅନ୍ତୁ ନା 40ରୁ 41 ଧରି ନିଅନ୍ତୁ ଏବଂ ଏସ୍ସିର 29ରୁ 30 ଧରି ନିଅନ୍ତୁ ଏବଂ ଏସ୍ଟିର 22ରୁ 23 ଧରି ନିଅନ୍ତୁ ଏବଂ ଏସ୍ଇବିସିର 39ରୁ 40 ଧରି ନିଅନ୍ତୁ। ଆପଣମାନଙ୍କର ଏହିପରି ସେକେଣ୍ଡ ସିଲେକ୍ସନ୍ରେ କଟ୍ ଅଫ୍ ମାର୍କଟି ଯିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟଟି ନିଶ୍ଚୟ ଆସିବ। ସେଥିପାଇଁ ଆପଣମାନେ କିଛି ବ୍ୟସ୍ତ ହୁଅନ୍ତୁ ନାହିଁ। ହଁ, ଆପଣମାନଙ୍କୁ ଯଦି ଏହି ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ। ଯାହାଦ୍ୱାରା ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ଠାରୁ ଏହିପରି ରିଲେଟେଡ଼୍ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏତିକିରେ ଭିଡ଼ିଓଟିକୁ ବନ୍ଦ କରୁଛି। ଜୟ ଜଗନ୍ନାଥ।